ବୁଝିଲ ରାମ ବାବୁ, ଆମ ସେ ଆର ପାଖ ଗାଁ ଗୋବର୍ଦ୍ଧନପୁରର ହରି ମଉସାଙ୍କ ପୁଅ ରଘୁଆ କାଲି ସେ ତା ସାଙ୍ଗମାନଙ୍କ ସହ ବଣଭୋଜି କରିବାକୁ ଯାଇଥିଲା। ଭାରି ଚଗଲା ପିଲା ସେ। ମା ଯେତେ ମନା କଲେ ବି ମା କଥା ମାନିଲେ ନାହିଁ। ବୁଝିଲ ରାମ ବାବୁ, ସେ ଏବେ ମେଡ଼ିକାଲରେ କାଳେ। କାହିଁ, କ'ଣ ହେଲା କି ତାର? ତମେ ଏଇଠି ଟିକେ ବସ, ମୁଁ ସବୁ କଥା କହୁଛି। ଭୋଜି ପାଖରେ ସାଙ୍ଗମାନଙ୍କ ସହ ଝଗଡ଼ା ଲାଗିଲା, ବାଡ଼ାବାଡ଼ି ମଧ୍ୟ ହେଲେ। ରଘୁଆ ପରା ଏବେ ମେଡ଼ିକାଲରେ ମରଣ ସହ ଲଢ଼େଇ କରୁଛି। ବୁଝିଲ ରାମବାବୁ, ଜୀବନରେ 3 ଜଣଙ୍କୁ କେବେ ବିଶ୍ୱାସ କରିବନି। ଯିଏ ଭଲ ପାଇବାରେ ଅଭିନୟ କରେ, ଯିଏ ସାଙ୍ଗ ହେଇ ବେଇମାନ କରେ, ଆଉ ଯିଏ ବିଶ୍ୱାସରେ ବିଷ ଦିଏ। ବୁଝିଲ, ଏ 3 ଜଣଙ୍କୁ ଜୀବନରେ କେବେ ବିଶ୍ୱାସ କରିବନି। ହଉ ଚାଲ ଯିବା। କ'ଣ କରିବା ଏଠି ବସିକରି? ସଂସାର ନିୟମ ଯାହା ହେଉଛି ହଉ, ଆମ ଦୁଃଖରେ ଆମେ ଦୁଃଖୀ। ଚାଲ ଚାଲ ରାମବାବୁ ଯିବା। ବୁଝିଲ ରାମବାବୁ, ସେତେବେଳେ ବାପା ଟିକେ ଜୋର ପାଟି କଲେ ଆମେ ଠିଆ ଠିଆ ପେଣ୍ଟରେ ମୁତି ପକାଉଥିଲୁ। ଏବେ କାଲ ପିଲାମାନେ ତ ବାପା ବୋଉଙ୍କ ଆଗରେ ସିଗାରେଟ୍ ଟାଣି ଦେଉଛନ୍ତି, ଆଉ ସେ ଡରିବେ କ'ଣ? ହଉ ଛାଡ଼, ଆମର କ'ଣ ଅଛି। ହଉ ରାମବାବୁ, କାଲି ସେ ବିଲ ପାଖ ତଳା ବିଲଟା ଆମର ଭାରି ଅପରିଷ୍କାର ହେଲାଣି, 2ଟା ମଜୁରିଆ ଦେବେ ତାକୁ ସଫା